ବାରିଟାରେ ଟିକେ ନନଭେଜ୍ ନହେଲେ କେମିତି ହେବ? ଚିକେନକୁ ଭଲରେ ଧୋଇ ହଳଦୀ ଲୁଣ ଗୋଳେଇ ରଖିଦେଲି। ତାପରେ ଗ୍ୟାସ୍ ଜଳେଇ କଡ଼େଇରେ ତେଲ, କଲର୍ ପାଇଁ ଚିନି ଟିକେ ଆଉ ଜିରାକୁ ଟିକେ ଗଡ଼େଇ କାଟି ରଖିଥିବା ପିଆଜ ପକେଇ ଏମିତି ଭାଜି ନେଲି। ଏବେ ଅଦା, ରସୁଣ, ଶୁଖିଲା ଗୁଜୁରାତି, ଗୋଲମରିଚ, ଡାଲଚିନି ପେଷ୍ଟ ଦେଇ ହଳଦୀ ଲୁଣ ପକେଇ ଗୋଳେଇ ଢାଙ୍କିଦେଲି। ତାପରେ ପଡ଼ିଲା ଟମାଟୋ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ଗୋଳାଗୋଳି କରି ଘୋଡ଼େଇ ଦେଲି। ମସଲା ସିଝିଲା ପରେ ଚିକେନକୁ ଆଉ ଆଳୁକୁ ପକେଇ ଭଲରେ ଗୋଳେଇ ଦେଲି ଆଉ ଢାଙ୍କିଦେଲି। ଏପଟେ ଭେଣ୍ଡି ପଡ଼ି ପଡ଼ି ଶୁଖୁଥିଲା, ତାକୁ କାଟିକି ତେଲରେ ହାଲୁକା ଭାଜିଦେଲି। ଚିକେନରେ ଦହି ଟିକେ ପକେଇ ଭେଣ୍ଡିକୁ ବି ଛାଡ଼ିଦେଲି। ମଝିରେ ମଝିରେ ଚିକେନକୁ ଘାଣ୍ଟୁଥିଲି ଆଉ ତରକାରୀଟା କେତେବେଳେ ହେବ ଚାହିଁ ରହିଥିଲି। ଏମିତି ବନିଥିଲା ଆମ ଭେଣ୍ଡି ଚିକେନ। ଶେଷରେ ଗରମ ମସଲା ଟିକେ ପକେଇ ଗୋଳେଇ ଖାଇବାକୁ ବସି ପଡ଼ିଲୁ। ଓଃ, କି ବାସ୍ନା! ଚିକେନଟା ଭାରି ସୁଆଦିଆ ଲାଗିଲା ଯେ।